ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ, ବହୁତ ବଢ଼ିଆ। ତ କାଲି ଆମେ କଥା ହେଇଥିଲୁ, ଟଙ୍କା କିଛି କିଣିପାରେ ନାହିଁ, ଟଙ୍କା ଖୁସି କିଣିପାରେ ନାହିଁ, ଟଙ୍କା ଆନନ୍ଦ କିଣିପାରେ ନାହିଁ, ଟଙ୍କା ସୁଖ କିଣିପାରେ ନାହିଁ, ଟଙ୍କା ଶାନ୍ତି କିଣିପାରେ ନାହିଁ। ମନି କାଣ୍ଟ ବାଏ ହ୍ୟାପିନେସ୍। ତ ଆସନ୍ତୁ, ସେଇ ସମ୍ବନ୍ଧରେ ଆଜି ଏକ କାହାଣୀ ଶୁଣିବା। ବହୁତ ପୂର୍ବ କାଳର କଥା, ବହୁତ ଦିନ ପୁରୁଣା କଥା। ଗୋଟେ ରାଜା ଥିଲେ। ସେ ଟଙ୍କା ପଇସା, ସେତେବେଳେ ତ ଟଙ୍କା ପଇସା ଚାଲୁନଥିଲା, ସୁନା ମୋହର ଚାଲୁଥିଲା। ସେ ସୁନାକୁ ବହୁତ ପସନ୍ଦ କରୁଥିଲେ, ବହୁତ ଭଲ ପାଉଥିଲେ। ଏମିତି ଖାଇବା ପିଇବା ଛାଡ଼ିକି ସେ ରାତି ରାତି, ଦିନ ଦିନ, ଦିନ ରାତି ତାଙ୍କ ସେ ଟ୍ରେଜେରୀ ରୁମ୍ରେ, ତାଙ୍କର ଯେଉଁ କୋଷାଗାର ଅଛି, ସେଠି ସେ ସୁନା ମୋହରକୁ ଏମିତି ଖେଳୁଥିଲେ। ଖେଳିକି ସେ ବହୁତ ଆନନ୍ଦ ପାଉଥିଲେ ଏବଂ ଭାବୁଥିଲେ, ଏମିତି ଗୋଟେ ମ୍ୟାଜିକ୍ ହୁଅନ୍ତା ଯେ କି ଯାହାକୁ ଛୁଇଁ ଦିଅନ୍ତି ସେ ସୁନା ହେଇଯାଆନ୍ତା। ଏଇ ଭାବନା ତାଙ୍କର ପ୍ରତିଦିନ ଚାଲୁଥିଲା। ସେ ଭାବନାରେ ସେ ବୁଡ଼ି ରହୁଥିଲେ। ତେଣୁ ଏମିତି ଦିନେ ବସିଛନ୍ତି, କୋଷାଗାରରେ ବସିଛନ୍ତି, କଥା ଭାବୁଛନ୍ତି, ହେ ଦେବତା, ହେ ପ୍ରଭୁ, ହେ ଭଗବାନ, ମୋତେ ଏମିତି ଏକ ବର ଦିଅ ଯେ ମୁଁ ଯାହାକୁ ଛୁଇଁବି ସୁନା ହେଇଯିବ। ହଠାତ୍ ଗୋଟେ ଲାଇଟ୍, ପୁରା ତେଜସ୍କ୍ରିୟ ଲାଇଟ୍ ଦେଖାଗଲା। ଇଏ ଆଉ ରାଜା ଚାହିଁ ପାରିଲେ ନାହିଁ, ଆଖି ବନ୍ଦ କରିଦେଲେ। ଧୀରେ ଧୀରେ ଆଖି ଖୋଲିଲା ବେଳକୁ ଜଣେ ସୁନ୍ଦର ଯୁବକ ଦେବତା ସେ ଠିଆ ହେଇଛନ୍ତି ସାମ୍ନାରେ। ରାଜା ପଚାରିଲେ, ଆପଣ କିଏ? ସେ ଦେବତା ଜଣ କହିଲେ, ଆରେ ବତ୍ସ, ମୁଁ ହେଉଛି ଜଣେ ଦେବଦୂତ। କହ, ତୋର କ'ଣ ଅଭିପ୍ରାୟ? ରାଜା କହିଲେ, ଆଜ୍ଞା, ଆପଣ ଦେବଦୂତ, କ'ଣ ଯାହା ମାଗିବି ଆପଣ ଦେଇପାରିବେ? ଦେବଦୂତ ଜଣ କହିଲେ, ନିଃସଙ୍କୋଚ ଯାହା ମାଗିବ ମୁଁ ଦେଇଦେବି, କିନ୍ତୁ ମନେ ରଖିବ, ଯାହା ମାଗିବ ତା ପାଇଁ ପରେ ଯେମିତି ନ ପସ୍ତାଅ। ତେଣୁ ଭାବି ଚିନ୍ତିକି ଯାହା ମାଗିବ ମାଗ। ରାଜା କହିଲେ, ହେ ପ୍ରଭୁ, ମୋର ଗୋଟିଏ ମାତ୍ର ଇଚ୍ଛା। ନା, କ'ଣ ତୋର ଇଚ୍ଛା? ନା, ମୋର ଗୋଟିଏ ଇଚ୍ଛା, ମୁଁ ଯାହାକୁ ଛୁଇଁବି ସେ ଯେମିତି ସୁନା ହେଇଯିବ। ସେ ଯାହା ହଉ, ଯେକୌଣସି ଜିନିଷ ହଉନା କାହିଁକି, ଛୁଇଁଲା ମାତ୍ରେ ସେ ସୁନାର ପରିଣତ ହେଇଯିବ। ଦେବଦୂତ ଟିକେ ହସିଲେ। ହେଲା, କହିଲେ, ଭାବିଚିନ୍ତି କହୁଛୁ? କ'ଣ ବରଟା ଦେବା ପାଇଁ ଇଚ୍ଛୁକ? ଆଉ ଥରେ ଟିକେ ଚିନ୍ତା କରି କହ, ପରେ ଯେମିତି ତୁ ନ ପସ୍ତାଉ। ନା ପ୍ରଭୁ, ମୋର କିଛି ଚିନ୍ତା କରିବାର ନାହିଁ, ମୁଁ ଚିନ୍ତା କରିସାରିଛି। ମୋର ସେଇ ଏକମାତ୍ର ବର ଦରକାର, ଯାହାକୁ ଛୁଇଁବି ସୁନା ହେଇଯିବ। କହିଲେ, ହଉ, ଠିକ ଅଛି, ଯାଅ, ତଥାସ୍ତୁ, ତୁମର ଇଚ୍ଛା ପୂରଣ ହେଉ, କହି ଦେବଦୂତ ପ୍ରସ୍ଥାନ